ନମସ୍କାର ସାଙ୍ଗମାନେ। ଆଜି ହେଉଛି ଆମର ଫୋର୍ଥ ମ୍ୟାରେଜ୍ ଆନିଭର୍ସରୀ। ଆଉ ଆନିଭର୍ସରୀ ପାଇଁ ମୁଁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ରେଡ଼ି ହେଇସାରିଲିଣି ମନ୍ଦିର ଯିବା ପାଇଁ। ଆଉ ମୋର ସିମ୍ପଲ୍ ଗେଟଅପ୍। ମୋ ଝିଅକୁ ଏପଟେ ପୁରା ସ୍ୱେଟର୍ ଆଉ ମଫଲର୍ ପୁରା ମଜା ଆକା ଲଗେଇକି ପିନ୍ଧେଇ ଦେଇଛି, କାରଣ ବାହାରେ ବହୁତ ଥଣ୍ଡା ପଡ଼ିଛି, ଏଯାଏଁ ବି କୁହୁଡ଼ି ଛାଡ଼ିନି। ମୋର ସିମ୍ପଲ୍ ଗେଟଅପ୍ ଦେଖି ଆପଣମାନେ ଭାବୁଥିବେ, ମୋ ମନ ତ ବହୁତ ଦୁଃଖ। ମୋ ସ୍ୱାମୀ ନାହାନ୍ତି, ବାହାରେ ଅଛନ୍ତି, ସାଉଦି ପଳେଇଛନ୍ତି। କ'ଣ କରିବା, ଚାଲନ୍ତୁ ଏବେ ମନ୍ଦିର ଯିବା। ମନ୍ଦିର ଆମେ ପହଞ୍ଚିଲା ପରେ ମୋ ଝିଅ ଆଉ ମୁଁ ଦେଖିଲେ ନନା ଆସିନାହାନ୍ତି। ମନଟା ଭାରି ଦୁଃଖ ହେଉଥାଏ। କିଛି ସମୟ ଅପେକ୍ଷା କଲେ, ଭଗବାନ ଦୟାରୁ ଯାହା ନନା ଆସିକି ପହଞ୍ଚିଗଲେ। ଛୋଟ ମନ୍ଦିରଟେ ଭିତରେ ନନା ତାଙ୍କର ନିତ୍ୟାନ୍ତି ପୂଜା ପାଇଁ ଝାଡ଼ୁ ମାରି ଠାକୁରଙ୍କୁ ପୂଜା କରୁଥିଲେ। ଏପଟେ ଆଉ ଦୁଇ ଜଣ ସ୍ତ୍ରୀ ଲୋକ ବି ଆସିଥିଲେ ପୂଜା କରିବା ପାଇଁ। ମନ୍ଦିର ବାହାରୁ କିଛି ଏମିତି ତାର ଦୃଶ୍ୟ, ମନ୍ଦିର ଲୁକ୍ ଥାଏ। ମାନେ ସେମାନେ ଯା ଲେଖା ହୁଅନ୍ତି, ଗାଁର ସ୍ତ୍ରୀ ଲୋକ ଦୁଇ ଜଣ। ସେମାନେ ଫଳ ଏକା କାଟାକୁଟି କଲେଣି, ବାକି ମୁଁ କାଟିବା ବାକି ଥାଏ। ମୋ ଝିଅ ଏପଟେ ତାକୁ ଦୀପ ଲଗେଇ ରଖିବା ପାଇଁ କହିଲି, ସିଏ ଧୂପରେ ହାତ ମାରିଥାଏ। ନନା ଏପଟେ ପୂଜା ଆରମ୍ଭ କରିଦେଲେ। କେମିତି ଦେଖନ୍ତୁ, ଲିଙ୍ଗଟା ପୁରା ଛୋଟ ଲିଙ୍ଗ ଥାଏ, ଶିବଙ୍କ ମହାଦେବଙ୍କ ଲିଙ୍ଗ ଉପରକୁ ଦେଖାଯାଉନଥାଏ, ପୁରା ଗାତ ଭଳିଆ ଭିତରେ। ଏଇଟା ଫୁଟା ମହାଦେବ ଆମର ଗାଁରେ, ଗାଁ ପାଖ ଗାଁ, ଟିକେ ଦୂର ଅଛି ଘର ପାଖରୁ ମନ୍ଦିର। 4-5 ଖଣ୍ଡ ଗାଁରେ ଗୋଟିଏ ହିଁ ମନ୍ଦିର। ମନ୍ଦିରରୁ ଆସି ଆଖପାଖରେ ମୁଁ ଯାଇ ଚିକେନ୍ ଘିନି ଆଣିଲି। ଚିକେନ୍, ଆପଣମାନେ ଭାବୁଥିବେ ଯେ ମନ୍ଦିର ପୂଜା ସାରି କ'ଣ ପାଇଁ ଯାଇକି ଚିକେନ୍ ଆଣି ଖାଉଛି। ମୁଁ ବାର ଫାର କିଛି କରିନଥିଲି, ବାସ୍ ଆନିଭର୍ସରୀ ପାଇଁ ଟିକେ ଯାଇକି ପୂଜା କରି ଆଣିଥିଲି। ଆଉ ରବିବାରଟା ଥିଲା, ଛୁଆଟା ବି ବହୁତ ଚିକେନ୍ ଖାଇବା ପାଇଁ କାନ୍ଦୁଥିଲା, ଆଣିକି କଲି। ଶାଶୁ ଶ୍ୱଶୁରଙ୍କୁ ଖାଇବା ପାଇଁ ଦେଇ ଆସିଲି। ମା ଆଉ ଝିଅ ଆମେ ବସି ଖାଉଛୁ। ଏଇ ହେଲା ଆମର ଛୋଟ ବ୍ଲଗ୍ ଆଜି।